24 ବର୍ଷର ସରକାର ଅପାରଗତା, ରାଜ୍ୟରେ ସୀମାହୀନ ଦାଦନ ଦୁର୍ଦ୍ଦଶା, ପେଟ ପାଇଁ ପ୍ରତିଦିନ ବାହାର ରାଜ୍ୟକୁ ଯାଉଛନ୍ତି ଶହ ଶହ ଆଦିବାସୀ, ଶ୍ରମିକ ଭାବେ ଯାଉଛନ୍ତି ସବୁ ହୋଇ ଫେରୁଛନ୍ତି ଓଡ଼ିଶାର ଅଧିବାସୀ। କେତେ ଦାଦନଙ୍କ ଜୀବନ କଲେ ଚେତିବେ ବିଜେଡି ସରକାର। ପେଟ ଜଳି ଯାଉଛି, ପରିବାର ଅପୋଷା, ନିଜ ଗାଁରେ କାମଧନ୍ଦା ମିଳୁନି, ରୋଜଗାରର ସବୁ ବାଟ ବନ୍ଦ, ବାଧ୍ୟ ହୋଇ ପରଦେଶ ମୁହାଁ ଆଦିବାସୀ। କାହା ହାତରେ ଖଣ୍ଡିଏ ବ୍ୟାଗ, ଆଉ କାହା ହାତରେ ଅତ୍ୟାବଶ୍ୟକ କିଛି ସାମଗ୍ରୀ, ଦାଦନ ରୂପରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଘରୁ ବାହାରି ପଡ଼ିଛନ୍ତି ଏମାନେ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ଜିଲ୍ଲା କୁରୁମଣ୍ଡଳମକୁ ଯାଉଛନ୍ତି ଗଜପତି ଜିଲ୍ଲାର ପ୍ରାୟ 300 ଲୋକ। ଗଜପତିର ଗୁମ୍ମା, ନୂଆଗଡ଼, ରାୟଗଡ଼ ଏବଂ ଆର୍ ଉଦୟଗିରି ବ୍ଲକର ଅଡ଼େଇ, ତିମିସିଙ୍ଗ, ପୁଷ୍ପାଙ୍ଗ, ସେରଙ୍ଗ ଏସବୁ ଅଞ୍ଚଳରେ ଏମାନଙ୍କର ଘର। ଏ ଦାଦନଙ୍କ ପାଇଁ ଚାଲୁଛି ସ୍ୱତନ୍ତ୍ର ଗାଡ଼ି। ଗୋରୁ, ଗାଈ, ଛେଳି, ମେଣ୍ଢାଙ୍କ ପରି ଭୁଆ ହେଉଛନ୍ତି ମଣିଷ। ଗଜପତିରେ କାମ କିଛି ମିଳୁନି, ଆମର ସବୁ ଗରିବ ପିଲାମାନଙ୍କର ସବୁ ମୋ ବାପା ମାଆ ସବୁ ଭାଇ ଭଉଣୀ ଅଛନ୍ତି, ତଥାପି ପଇସା ଅସୁବିଧା ଯୋଗୁଁ ମେଣ୍ଟେନାନ୍ସ କିଛି କରିହେଉନା, ସେଥିପାଇଁ ବାହାର ଦେଶ ମାନେ ଆନ୍ଧ୍ରପ୍ରଦେଶ ଆମେ ଯାଉଛୁ। ଆଜି ବିଜୟୱାଡ଼ା ଯାଉଛୁ କାମ କାହିଁ କାହିଁକି ତୁମ ମାନେ କାମ କିଛି ନାହିଁ ଗଜପତିର କିଛି କାମ ମିଳିନାହିଁ। ଆମ ଗରିବ ଲୋକ ଆମେ କିଛି ଆମେ ମିଳିନାହିଁ, ସେଟା ପାଇଁ ଆମେ ବିଜୟୱାଡ଼ାରେ କାମ କରିବା ପାଇଁ ଆମେ ଯାଉଛନ୍ତି କୁଲିଆ କାମ ପାଇଁ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, ରାଜ୍ୟ ସରକାରଙ୍କ ଅପାରଗତାର କାହାଣୀ ବୟାନ କରୁଛି ଏ ଚିତ୍ର। ଶଙ୍ଖ ଚିହ୍ନ, 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ଇଏ ସେହି ବ୍ୟାଗ ଯାହାକୁ ସାରା ରାଜ୍ୟରେ ବାଣ୍ଟି ନିଜ 24 ବର୍ଷର ସଫଳତାର କାହାଣୀ ପ୍ରଚାର କରୁଛନ୍ତି ବିଜେଡି ସରକାର, ଯାହାକୁ ଧରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଆ। ବିଜେଡି ସରକାରର ବିଫଳତାର ପ୍ରମାଣ ଦେଉଛି ବାହାର ରାଜ୍ୟ ମୁହାଁ ଦାଦନଙ୍କ ହାତରେ ଏ ବ୍ୟାଗ। ଏ ଦିନକର ଚିତ୍ର, ପ୍ରତି ମାସରେ ଗୁମା, ରାୟଗଡ଼, ନୂଆଗଡ଼, ଆର୍ ଉଦୟଗିରି ବ୍ଲକର ହଜାର ହଜାର ଲୋକେ ଏମିତି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଏମାନଙ୍କ ବାବଦରେ ଜିଲ୍ଲା ଶ୍ରମ ବିଭାଗ ପାଖରେ କିଛି ଖୋଜ ଖବର ନାହିଁ। ସରକାରୀ ଦସ୍ତାବିଜରେ ଜିଲ୍ଲାରୁ ମାତ୍ର 35 ଜଣ ଲୋକ ହିଁ ଦାଦନ ଖଟିବାକୁ ଯାଇଛନ୍ତି। ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ୱାର୍କମେନ୍ ଆକ୍ଟ ISMW 1979 ଅନୁସାରେ ବାହାର ରାଜ୍ୟ ବା ଦେଶକୁ ଶ୍ରମିକ ଭାବେ ଯାଉଥିବା ଲୋକଙ୍କ ନାଁ, ଠିକଣା, ଯୋଗାଯୋଗ ନମ୍ବର ସମେତ ସେମାନଙ୍କୁ ନେଉଥିବା ଠିକାଦାରଙ୍କ ସମ୍ପର୍କରେ ପଞ୍ଚାୟତରେ ରେଜିଷ୍ଟ୍ରେସନ କରାଯିବାର ନିୟମ ରହିଛି। କିନ୍ତୁ ଶ୍ରମ ବିଭାଗ ଏସବୁ କିଛିର ତଦାରଖ କରେ ନାହିଁ। ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି ତାଙ୍କ ପାଖରେ 35 ଜଣ ଦାଦନ ଓ 5 ଜଣ ଠିକାଦାର ପଞ୍ଜୀକରଣ କରିଛନ୍ତି, ଅନ୍ୟମାନଙ୍କ ବାବଦରେ କିଛି ଜାଣିନାହାନ୍ତି। ଗାଁରେ ବୋଲେ ସେମିତି କିଛି ସୁବିଧା ନାହିଁ କାମ କରିବା ପାଇଁ, ଆଉ କାମ କଲେ ବି ପଇସା ମାନେ ସେମିତି ମିଳୁନାହିଁ। ଆମ ଗାଁରେ ଗୋଟେ 50 ଜଣ ହେଇଥିବ। ଜିଲ୍ଲାରେ ତ ଯେତିକି ଦାଦନ ଶ୍ରମିକ ଯାଉଛନ୍ତି ତାର ତ ଖବର ଆମ ପାଖରେ ନାହିଁ। ସେମାନେ ସବୁ ରେଜିଷ୍ଟ୍ରେସନ କରିକି ଯିବା କଥା ସରପଞ୍ଚ ପାଖରେ, କିମ୍ବା ଜିଲ୍ଲା ଶ୍ରମ ଅଧିକାରୀ ପାଖରେ, କିମ୍ବା ଥାନାରେ ରେଜିଷ୍ଟ୍ରେସନ କରି ଯିବା କଥା। ସେମାନେ ସବୁ ମୋଟ ସବୁ ଯାଉଛନ୍ତି, କିନ୍ତୁ ଆମର ଗଜପତି ଜିଲ୍ଲାରେ 5 ଦାଦନ କଣ୍ଟ୍ରାକ୍ଟର ଲାଇସେନ୍ସ ନେଇଛନ୍ତି, ସେନେ 35 ଜଣ ନେବା ପାଇଁ ଲାଇସେନ୍ସ ପାଇଛନ୍ତି। ଗଜପତି ପରେ ଏବେ ଦେଖନ୍ତୁ କୋରାପୁଟର ଏ ଦୃଶ୍ୟ। ଆନ୍ଧ୍ର ଓଡ଼ିଶା ସୀମା ଚିଲିବାଳସା ଗେଟ୍ରେ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍କୁ ଅଟକ ରଖିଲେ IRB ଯବାନ। ଏଥିରେ ଥିଲେ 80 ଜଣ ଦାଦନ, ଏମାନେ ସମସ୍ତେ କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳର। ଆନ୍ଧ୍ର ଗୁଣ୍ଟୁର ସହରକୁ କାମ କରିବାକୁ ଯାଉଥିଲେ। ନକ୍ସଲ ଦମନ ଅଭିଯାନରେ ସାମିଲ IRB ଯବାନ ଏ ଅଞ୍ଚଳରେ ନିୟମିତ କମ୍ବିଂ ଅପରେସନ ସହ ଗାଡ଼ି ଯାଞ୍ଚ କରୁଛନ୍ତି। ଗୋଟିଏ ବସ୍ରେ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ସନ୍ଦେହରେ ଅଟକାଇ ପଚରାଉଚରା କରିଥିଲେ। କୌଣସି ସ୍ପଷ୍ଟ ସୂଚନା ନ ମିଳିବାରୁ ଦୀର୍ଘ 5 ଧରି ଶ୍ରମିକଙ୍କର ଗାଡ଼ି ଅଟକାଇ ରଖିଥିଲେ ଯବାନ। ବାହାରେ କାମ କରିବାକୁ ବାଧ୍ୟ ହେଇକି ଯାଉଥିଲେ, କାହିଁକିନା ଆମ ପାଖାପାଖି ବି ଯାହା କାମ ମିଳିଲେ ବି ଟିକେ କମ୍ ରେଟ୍ରେ ମିଳିଥାଉଛି, ତେଣୁକରି ବୋଲିକି ଆମେ ଏବେ ବିଜୟୱାଡ଼ା ବାହାରେ ହେଇଥିଲୁ କାମ କରିବାକୁ। ବର୍ତ୍ତମାନ ଏଠି ଆମର ସିଡ଼ିବାଲସା ଗେଟ୍ର ପୋଲିସ ସାର୍ମାନେ ଟିକେ ବସ୍ ବିଷୟରେ ବି କିଛି କାଗଜପତ୍ର ପଚାରିବାକୁ ଅଟକାଇଛନ୍ତି। ସରକାରଙ୍କର ଦୁର୍ଭାଗ୍ୟ ନିହାତି ଭାବରେ କହିବି, 24 ବର୍ଷ ସରକାର ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେବାରେ ଅବହେଳା, ଯାହାଫଳରେ କି ପାଠ ପଢ଼ୁଆ ପିଲାମାନେ ଏଠି ନିଯୁକ୍ତି ନ ପାଇକରି, କୌଣସି କାମଧନ୍ଦା ନ ପାଇକରି ବାଧ୍ୟ ହେଉଛନ୍ତି ଆନ୍ଧ୍ର ଯିବା ପାଇଁ, ଦୁଇ ପଇସା ରୋଜଗାର କରିକି ପେଟ ପାଟଣା କରିକି ପରିବାର ପ୍ରତିପୋଷଣ କରିବା ପାଇଁ। ଏଭଳି ଦୁଃଖ ଆପଣମାନେ
କେବଳ ଯେ ଲକ୍ଷ୍ମୀପୁର ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ଏଭଳିଆ ପରିସ୍ଥିତି ଉପୁଜିଛି। ଆମେ ଯେତେବେଳେ ଏମାନଙ୍କୁ ପଚାରିଲୁ, ସେମାନେ କହୁଛନ୍ତି କି ଆମେ ଦାଦନ ଖଟିବାକୁ ନାରାୟଣପାଟଣାରୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ଯାଇଥିଲୁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଠି, ଯଦି ଓଡ଼ିଶାରେ ଏପରି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଏବଂ ଅଜାଣତରେ ଯାଉଛନ୍ତି ଏବଂ ସୀମା ସୁରକ୍ଷା ବାହିନୀ ଯବାନମାନଙ୍କ ଦ୍ୱାରା ଯଦି ସୀମାରେ ଧରା ପଡ଼ୁଛନ୍ତି, ତାହେଲେ ଏମାନେ ନା ଘରେ ହୋଇପାରୁଛନ୍ତି ନା ବାହାରେ ହୋଇପାରୁଛନ୍ତି। ରାଜ୍ୟରେ ଅପାର ସମ୍ଭାବନା ସତ୍ତ୍ୱେ ଲୋକଙ୍କୁ ନିଯୁକ୍ତି ଦେବାରେ ବିଫଳ ଚବିଶ ବର୍ଷ ହେଲା ଶାସନ ଗାଦିରେ ବସିଥିବା ସରକାର, ବିଜେଡି ସରକାରର ବିଫଳତା ଓ ଅପାରଗତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଆ। ଦାଦନ ହୋଇଯାଉଛନ୍ତି, ଦିନ ପ୍ରତିଦିନ ସବୁ ହୋଇଫେରୁଛନ୍ତି। କିନ୍ତୁ ବିଡ଼ମ୍ବନା ରାଜ୍ୟରେ ଦାଦନ ପ୍ରସଙ୍ଗ ନୁହେଁ ବୋଲି ବାହାସ୍ଫୋଟ ମାରୁଛନ୍ତି ଶ୍ରମମନ୍ତ୍ରୀ। ଗଜପତିରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ ଓ ନାରାୟଣପାଟଣାରୁ ବଂଶୀଧର ହାଲୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।